नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुचि भाग्य भविष्य लाइफ को। दर्शक बंधु, आपमानको प्रश्न, आपमानको समस्या उपरे आमर कार्यक्रम भाग्य भविष्य। आपमानको जे प्रश्न रहुचि, समस्या रहुचि, तले स्क्रीन ने फ्लाश होतबा नंबर रे आपण हमकु कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत पर आलोचना करवाहिक दाम्पत्य सुख आपण को कमी मिल पार आपको जतक में कौन सुग अच्छी केवे आप मेरेज हम मेरेज में कहीं अहेतुक विलंब हो जाए शेष मुहूर्त जहाँ भी आप प्रोसेस करेष मुहूर्त भांगी जाऊँ आप प्रोसेस आपंकर लाइफ पार्टनर को स्वभाव केमती रहा आटीच्यूड केमती रहा आपं सहित संबंध तांकर केमती रहा आपं पर उत्तम बुझाणा केमती करेंगे से आप लव मैरिज करेंगे कि आरेंज मैरिज आप जतक में जुग अच्छी से सब जिन चेक कर जतक में कौन जुग अच्छे बहुपाई विशेषकर देखुंत लग्न कहीं लग्न आप स्वभाव को जस्टिफाई कै सेकेंड हाउस आप स्थान फोर्थ हाउस आप मानसिक स्थिति और सेवेन्थ हाउस आप लाइफ पार्टनर को ट्रेड केमती लाइफ पार्टनर आपारे ट्वेल्थ हाउस स्वामी स्त्री मध्यरे केमती संबंध रहिबो मैरिज पर एट हाउस आपण मैरिज लाइफ केते दीर्घायु रहिबो केते लॉन्जिविटी रहुची आप मैरिज लाइफ ये सब जिनस को जानिया विशेष भाव देखा दरकार। हाउस माने केते स्ट्रांग अच्छा ग्रह माने केते स्ट्रांग अच्छा हाउस लॉर्ड केते स्ट्रांग अच्छे आउ जड़े जड़े कलर जोड़ सहित कथा। हेलो सर, नमस्कार। नमस्कार, कहतु क्या विषय जानवे? कौन तो जंग का जन्म तारीख? 29 नवंबर 2000 समय कौन तो? दिन 3:25 29 नवंबर 2000 दिन 3:25 जन्म स्थान कौन तो? केंद्र कौन जाने चाहते झील को विषय बहुत अच्छा अच्छा ठीक अच्छे आज्ञा आप जहाँ भी जाना चाहते बहुत को लेकिन आप प्रश्न रोचे बहुत केवे हम आप जाना चाहते आप लग्न रोच मेष लग्न लग्नाधिपति मंगल आप हरस्कोपे जेहतु सिक्स हाउस पोजिशन रोचे प्रत्येक कार्यप्राई आपको स्ट्रगल कराया पड़ो लाइफ एवं आप राशि रोच धनुराशि पूर्वाषाढ़ नक्षत्र धनुराशि आपंकर 20x9 कन्फ्यूजन अधिकार हो पा भितर जहाँ भी डिसीजन हम लाइफ अधिका कन्फ्यूज क्रिएट हम कन्फ्यूजन कारण अपॉर्चुनिटी फायदा पिला नहीं पार नहीं प्रत्येक समय स्ट्रगल कर एग्रेसिवनेस पिला भितर प्रत्येक समय लगिक रोचे किंतु वर्तमान समय मैरिज पर देखा मैरिज हाउस सेवेन्थ हाउस सेवेन्थ हाउस लॉर्ड शुक्र जेहतु भाग्य स्थान पोजिशन रोचे और सेवेन्थ हाउस बुधर पोजिशन रोचे से मैरिज पर आपको प्रश्न रोचे बहुत बड़ा मैरिजर समय आसों पर 2022 डिसेंबर पर 25 डिसेंबर 2022 आपणकर मैरिज हो पार किंतु सेकेंड हाउस शनि बकरी बृहस्पति बकरी स्वामी कारग्रह बृहस्पति जेहतु आप जतक में बकरी अच्छी मैरिज में अहेतुक विलंब हो प्रोसेस करेंगे इनिशियली आपं प्रोसेस आगे बढ़ी पारना शेष मुहूर्त प्रोसेस आप भांगिज से वर्तमान समय गोटे चंडी पूजा करूँ चंडी पूजा विशेषकर गौरी मंत्र को संपूर्ण संपुट करंतु। हे गौरी शंकरार्धांगी यथा तम शंकर प्रिया तथा माम गुरु कल्याणी कांता कांता सुदुर्लभाम ए मंत्र को संपूर्ण संपुट करंतु अष्टाध्यायी रे बहुत शीघ्र मैरिज हम बहुत बड़ा मैरिज पार्टनर पाई आप राइट हैंड रो इंडेक्स फिंगर येलो सफायर पिंधतु आपं मैरिज लाइफ पर आप फ्यूचर पर बहुत पॉजिटिव रहिबो। आउ जने कल जो चिंता से कथा बा। हेलो सर, नमस्कार। नमस्कार नमस्कार, कोन तो पीसी साहू जगतपुर मधुर जीव विषय जान गयो कोन की? अच्छा, कोन तो जे को जन्म तारीख? 31 जुलाई 2010 समय कोन तो? 11:18 आज्ञा। जन्म स्थान कोन तो?
କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଏଜୁକେସନ୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଏବଂ ହେଲ୍ଥକୁ ନେଇକି ମଧ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ପିଲାର ଫ୍ୟୁଚର୍ରେ ହେଲ୍ଥ କେମିତି ରହିବ। ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ। ଯେହେତୁ ସିକ୍ସ ହାଉସ୍ରେ ଶନି ସହିତ ଯୁକ୍ତ ଅଛି, ପ୍ରତ୍ୟେକ ସମୟରେ ପିଲା ଘଟଣା ଦୁର୍ଘଟଣାର ଶିକାର ହେବ। ଆକସ୍ମିକ ଭାବରେ କିଛି ନା କିଛି ହେଲ୍ଥ ଇସ୍ୟୁ ପିଲାକୁ ପ୍ରତ୍ୟେକ ସମୟ ଲାଗିକି ରହୁଛି। ଇମ୍ୟୁନିଟି ପାୱାର ମଧ୍ୟ ବହୁତ କମ୍ ରହୁଛି, କାହିଁକିନା ପିଲା ରାଶି ରହୁଛି ମୀନ ରାଶି, ଉତ୍ତରାଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। ଯେହେତୁ ଚନ୍ଦ୍ର ବୃହସ୍ପତିର କଞ୍ଜକ୍ସନ୍ ହେଉଛି 12th ହାଉସ୍ରେ, ଚନ୍ଦ୍ର ବୃହସ୍ପତି ଯୋଗ ହେଉଛି ଗଜକେଶରୀ ଯୋଗ ଆପଣ ଜାତକରେ କ୍ରିଏଟ୍ ହେଉଛି। ପିଲାର ସ୍ୱଭାବ ସାତ୍ତ୍ୱିକ ସ୍ୱଭାବ ରହିବ, ପିଲା ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ସମ୍ମାନ କରିବ, ପରୋପକାରୀ ନେଚର ରହିବ। କିନ୍ତୁ ବହୁତ ସମୟରେ ପିଲା ଷ୍ଟ୍ରଗଲ୍ କରିବ ହେଲ୍ଥକୁ ନେଇକି ଏବଂ କନ୍ସେନ୍ଟ୍ରେସନ୍କୁ ନେଇକି। ଯାହା ବି ଲାଇଫ୍ରେ ଡିସିସନ୍ ନେବ ଅନ୍ୟକୁ ସହଜରେ ବିଶ୍ୱାସ କରିଯିବ, ବିଶ୍ୱାସ କରିକି କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯିବ, ମନ ଭିତରେ ଅଧିକା ଶୀଘ୍ର ତ ଆସିଯାଉଛି। କିଛି ନା କିଛି ସିକ୍ରେଟ୍ ମଧ୍ୟ ଲାଇଫ୍ରେ ଲିକ୍ କରିବ, ଯେଉଁଟାକି ନେଗେଟିଭ୍ ରହିବ, ସମସ୍ୟା ଭିତରକୁ ପିଲା ଟାଣି ହେଇକି ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛି ପିଲା, ଯେଉଁଟାକି କଣ୍ଟିନ୍ୟୁ କରୁଛି ବର୍ତ୍ତମାନ ସମୟରେ। 1 November 2022 ପର୍ଯ୍ୟନ୍ତ ହେଲ୍ଥକୁ ନେଇକି ଉତ୍ତାର ଚଢ଼ାପ ଲାଗିକି ରହୁଛି। ହେଲ୍ଥ ଇସ୍ୟୁ ଆପଣଙ୍କୁ ଆସିଯିବ ଆକସ୍ମିକ ଭାବରେ, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ। ବିଶେଷ କରି ଦେଖନ୍ତୁ, ରୋଗାନ ସେଷା ନବହଂସି ତୁଷ୍ଟା ରୁଷ୍ଟା ତୋକାମାନ ସକଲା ନବିଷ୍ଟାନ ତୋମାଶ୍ରିତାନାମ ନବିପନ୍ନରାଣମ ତୋମାଶ୍ରିତା ହ୍ୟା ଶ୍ରେତାମ ପ୍ରୟାନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ଅଷ୍ଟାଧ୍ୟାୟୀରେ ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଯାହା ବି ଏଜୁକେସନ୍କୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ ପଢ଼ିପାରିବେ ଆପଣ, କାହିଁକିନା ଆପଣଙ୍କର ମେମୋରିର କାରାଗ୍ରହ ବୁଧ ଆପଣଙ୍କ ଜାତକରେ ବହୁତ ଷ୍ଟ୍ରଙ୍ଗ୍ ଅଛି। ଯେହେତୁ 5th ହାଉସ୍ରେ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, କିନ୍ତୁ ବୃହସ୍ପତି ବକ୍ରି ଅଛି, ଅଧିକା ଲେଜିନେସ୍ ଆପଣଙ୍କ ଭିତରେ ହେଉଛି, ପ୍ରପର୍ଲି ପଢ଼ିପାରୁନାହାନ୍ତି, କନ୍ସେନ୍ଟ୍ରେଟ୍ କରିପାରୁନାହାନ୍ତି ଆପଣ। କିନ୍ତୁ ଆଗକୁ ବହୁତ ଭଲ ସମୟ ଅଛି, ଆପଣଙ୍କ ଏଜୁକେସନ୍ରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହୋଇପାରିବ। 2023 January ପରେ ପରେ, 15 January 2023 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର ଏଜୁକେସନ୍ ପାଇଁ। ଯାହା ବି ଏକ୍ଜାମିନେସନ୍ ଲେଖିବେ 15 January ପରେ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପାଇପାରିବେ ଆପଣ। ଏଜୁକେସନ୍ରେ ସକ୍ସେସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାରି ପିନ୍ଧନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ। ୟେଲୋ କଲର୍, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ହଁ ସାର୍, ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? ସାର୍ ମୁଁ ପ୍ରଭାତ ମହାସ୍ୱାମୀ ଭୁବନେଶ୍ୱରରୁ କହୁଥିଲି। ଆଚ୍ଛା, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ? ତାର ଜନ୍ମ ତାରିଖ ହେଉଛି 11/2/2017। 11 February 2017। ଆଜ୍ଞା, ଆଉ 7:30 PM ସନ୍ଧ୍ୟା 7:30। ଆଜ୍ଞା, 11 February 2017 ସନ୍ଧ୍ୟା 7:30 ଜନ୍ମସ୍ଥାନ କୁହନ୍ତୁ। କ୍ୟାପିଟାଲ ହସ୍ପିଟାଲ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୁଁ ଜାଣିବାକୁ ଚାହୁଁଛି ଯେ ପୁଅକୁ ଓଡ଼ିଆ ମିଡିୟମ ବା ଇଂଲିଶ ମିଡିୟମରେ ପଢ଼ାଇଲେ କୋଉଟା ବେଟର ହବ? ଆଚ୍ଛା, ଦ୍ୱିତୀୟ କଥା ହେଲା ସାର୍ ପାଠପଢ଼ା କେମିତି ହବ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ପିଲାର ଫ୍ୟୁଚର୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି, ବିଶେଷ କରି କ୍ୟାରିୟର୍କୁ ନେଇକି ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି। ପିଲାର ଲଗ୍ନ ରହୁଛି ସିଂହ ଲଗ୍ନ ଏବଂ ସିଂହ ରାଶି, ଲଗ୍ନାଧିପତି ରାଶିଆଧିପତି ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ। ଯେହେତୁ 6th ହାଉସ୍ରେ ପୋଜିସନ୍ ହେଉଛି ବୁଧ ସହିତ କଞ୍ଜକ୍ସନ୍ କରୁଛି, ବିଶେଷ କରି ଦେଖନ୍ତୁ ଆପଣ ଇଂଲିଶ ମିଡ଼ିୟମରେ ପଢ଼ାଇ ପାରିବେ, କିନ୍ତୁ ଫ୍ୟୁଚର୍ରେ ଟେକ୍ନିକାଲ୍ ସେକ୍ଟର୍ ପାଇଁ ବହୁତ ଭଲ ଯୋଗ ଅଛି। ପିଲାର ଜାତକରେ ମଙ୍ଗଳ ଶୁକ୍ରର କଞ୍ଜକ୍ସନ୍ ଅଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବୁଧାଦିତ୍ୟ ଯୋଗ କ୍ରିଏଟ୍ ହେଉଛି ପିଲାର ଜାତକରେ। ଟେକ୍ନିକାଲ୍ ସେକ୍ଟରରେ ପିଲା ଯାଇପାରିବ, ସଫ୍ଟୱେର୍ ଇଞ୍ଜିନିୟରିଂ ମଧ୍ୟ ହୋଇପାରିବ ପିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଛୋଟ ପିଲା ଅଛି, ଡରିଯାଉଛି, ଅଧିକା କନ୍ଫ୍ୟୁଜ୍ ମଧ୍ୟ ହୋଇଯିବ, ଫିକିଲ୍ ମଧ୍ୟ ହୋଇଯାଉଛି, ପଢ଼ିପାରୁନାହିଁ, କନ୍ସେନ୍ଟ୍ରେସନ୍ ଲେକ୍ କରୁଛି ପିଲା ବର୍ତ୍ତମାନ ସମୟରେ, ବହୁତ ଲେଟ୍ରେ ମଧ୍ୟ ପାଠ ପଢ଼ିବ ପିଲା। ଆଗକୁ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ। 6 September 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଯାହା ବି ବର୍ତ୍ତମାନ ସମୟରେ କନ୍ସେନ୍ଟ୍ରେଟ୍ କରିପାରୁନାହିଁ, ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି ମଧ୍ୟ। ପ୍ରତ୍ୟେକ ସମୟରେ କିଛି ନା କିଛି ଥଣ୍ଡା ରିଲେଟେଡ୍ ସମସ୍ୟା, ପେଟ ପ୍ରୋବ୍ଲେମ୍ ପିଲାକୁ ରହୁଛି, ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରୁଛି ପିଲା ହେଲ୍ଥକୁ ନେଇକି। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ମୁନ୍ ଷ୍ଟୋନ୍ ଲୋକେଟ୍ କରିକି ନେକ୍ରେ ପିନ୍ଧାନ୍ତୁ।
जहाँ भी हेल्थ को लेकिन पिला स्ट्रगल करुच्चे बहुत भल कर प्रत्येक शनिवार दिन शिवलिंग कंचा क्षीर चढ़ातु पिलार नामकतरे एवं सतैश दुब सर्वबाधा विनिर् मुक्त धनधान्य सुतान्वित मनुष्य मत प्रसादहीन भविष्य दिन संचय ए मंत्र सतैश दुब पिलार नामगत चढ़ातु जहाँ भी हेल्थ को लेकिन स्ट्रगल करा भी एजुकेशन को लेकिन स्ट्रगल कर बहुत भल कर बहुत भल फ्यूचर अच्छे पिलार तो दर्शक बंधु आलोचना कर देखुंत जैसे कौन जग अच्छे विशेषकर बहुत कहीं बहुत अधिका प्रश्न आसन मन भितर अधिका कन्फ्यूजन क्रिएट हो कहीं बहुत पवित्र संबंध आपण जीवन आरंभ आपह पर ही हुए जदि बहुत पर आपको किसी नेगेटिव आसी जाए आपको स्ट्रगल करा पड़े लाइफ रे प्रत्येक समय किसी ना कि मानसिक अशांति लग रही मेरेज लाइफ आपंकर नेगेटिव अच्छी नेगेटिव रोचे रंग लाइफ पार्टनर आप चॉइस करते विशेषकर देखुं विशेष भाव में आपको जतक कौन जो होमती लाइफ पार्टनर आपर के मेरेज हम केमती करेंगे प्रतिकार कौन प्रतिकार कले आप जहाँ भी दोष रोचे दोष शांति हो पार आउ जड़े कल जो सहित कथ हेलो हेलो सर नमस्कार कौन तो का विषय जानी पे सर मो निज विषय जाने को चाहू छी कौन तो आपन को जन्म तारीख मो जन्म तारीख मे 6/2004 संध्या समय 6/2004 आज्ञा 6/2004 समय कौन तो समय संध्या 5:45 जन्म स्थान कौन तो जन्म स्थान जाजपुर कौन जाने चाहती आपण आपण को विषय रे सर मो पाठ पढा रे टिके वीक अछि मो केन पाठ पढा को कंसंट्रेट करबी से हिस्ट्री जाने चाहती कौन पढुचंती आपण आज्ञा वर्तमान कौन पढुचंती आपण मो बीएससी फर्स्ट ईयर पढुछि अच्छा ठीक अछि आज्ञा ठीक अछि आज्ञा पाठ पढा को नेकी आपण अधिक चिंता करुचंती अधिक स्ट्रगल करुचंती मध्ये अधिक कंसंट्रेशन लेक होउछि आपणकर पढा पढी रे आपंक लग्न रोचे तुला लग्न जस्टिस लग्न सफ्ट नजर नेचर हूँ आपंकर अधिक काइंड हार्टेड अच्छा आपण आपंक राशि रोचे बिछा राशि जेहेतु अनुराधा नक्षत्र बिछा राशि आपंकर 17/8 जेहेतु बिछा राशि लर्ड मंगल आप शनि सहित कंजक्शन करुँच भाग्यस्थान ने शनि मंगल कंजक्शन होते अधिक स्ट्रगल हम लाइफ रे किना कि समस्या आपको प्रत्येक समय फेस कराक पड़ो लाइफ रे कि वर्तमान समय चली बुध रे शनि एजुकेशन को लेकिन आप स्ट्रगल करते कि पढ़ापढ़ी आपको बहुत भल हो पार हायर स्टडीज आपंपरेंगे किंतु जहाँ भी पढ़ापढ़ी कंसंट्रेशन लेक कर आपको राशि रोचे जेहेतु विचार राशि विचार राशि लॉर्ड मंगल शनि सहित युक्त अच्छे अधिक लेजिनेस आपण भितर हो प्रॉपरली डिसीजन नहीं पारना अधिका कन्फ्यूज मध्यवि करे कि करेंगे ना द्वंद भितर प्रत्येक समय रही जाऊँच एजुकेशन सेक्टर में किंतु वर्तमान समय अधिका स्ट्रगल करते हेल्थ को लेकिन किंतु आग को बहुत भल समय एजुकेशन उत्तरोत्तर उन्नति आपण करेंगे 7/2022 पर कंपिटिशन को लेखा चाहते जहाँ भी एक्जामेसन फेस करेंगे आपण बहुत भल हो पार पढ़ापढ़ी मन लग पार आपंकर किंतु वर्तमान समय एजुकेशन गोटे प्रतिकार करूँ राइट हैंड लिटिल फिंगर में गोटे पाना पिंधतु एवं राइट हैंड इंडेक्स फिंगर ब्लू मून पिंधतु मानसिक स्थिरता पर फ्यूचर पर बहुत पॉजिटिव रहा ब्लैक कलर को टोटाली एवॉइड करूँ रेड कलर को टोटाली एवॉइड करूँ येलो कलर व्हाइट कलर ब्लू कलर एवं सिल्वर कलर को अधिक यूज करूँ प्रत्येक शनिवार दिन शिवलिंग कंचा क्षीर चढ़ातु आपंक नामकतर विद्यावंतं जशास्वंतं लक्ष्मीवंतं जनम गुरु रूपम देही जयं देही यशो देही दिशो जेहि ए मंत्र सतैश दब आपण को नाम कत चढ़ातु जहाँ भी हेल्थ को लेकिन आप स्ट्रगल करे भी एजुकेशन को लेकिन आप स्ट्रगल कर बहुत भल पढ़ी पारे बहुत भल सक्सेस मिल पार आपण को तो दर्शक बंधु आलोचना करुँच जतक कौन जग अच्छे विशेषकर बहुत विशेषकर कन्फ्यूजन क्रिएट हुए कहीं बहुत किसी ना कि अहेतुक विलंब हो जाए विलंबर कारग्रह विशेषकर देखु शनि और बृहस्पति मंदी कारग्रह शनि और बृहस्पति जेहेतु आपको जतक बकरी अवस्था रोचान विशेषकर बहुत हाउस लग्न सेकेंड हाउस फोर्थ हाउस सेभेन्थ हाउस एइथ हाउस ट्वेल्थ हाउस शनि बकरी अच्छी बृहस्पति बकरी अच्छी
ଉଭୟ ଗ୍ରହ ଯଦି ବକ୍ରି ଅବସ୍ଥା ରହୁଛନ୍ତି ତାହେଲେ ଅଧିକା ବିଳମ୍ବ ହୋଇଯିବ, ଅହେତୁକ ବିଳମ୍ବ ହୋଇଯିବ। ଯାହା ବି ପ୍ରୋସେସ୍ କରିବାକୁ ଆପଣ ଚାହୁଁଛନ୍ତି ପ୍ରପର୍ଲି ହୋଇପାରିବ ନାହିଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ବିବାହ ପାଇଁ, ବିବାହ ପାଇଁ କ'ଣ ବିଶେଷ ଯୋଗ ଅଛି, ବିବାହର କାରକର ଶୁକ୍ର ଏବଂ ବୃହସ୍ପତି ଆପଣଙ୍କ ଜାତକରେ କେତେ ଷ୍ଟ୍ରଙ୍ଗ ଅଛି। ଆଉ ଜଣେ କଲର୍ ଯୋଡ଼ୁଛି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର, କୁହନ୍ତୁ କାହା ବିଷୟ ଜାଣିବେ? ଆଚ୍ଛା ଆଚ୍ଛା, କ'ଣ ଜାଣିବେ କୁହନ୍ତୁ। ଜନ୍ମ ସମୟ କୁହନ୍ତୁ, ଜନ୍ମ ସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆଉ ଥରେ ପ୍ରଶ୍ନ ରଖନ୍ତୁ। ଆପଣ ହେଭି ଭେହିକଲ ଆଣିବାକୁ ଚାହୁଁଛନ୍ତି? ଠିକ ଅଛି, କୋଉଦିନ ଆଣିଲେ ଭଲ ହବ? ଆଉ ଠିକ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ଫ୍ୟୁଚରକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି, ଦେଖିବା ଆପଣଙ୍କ ଲଗ୍ନ ସିଂହ ଲଗ୍ନ। ଲଗ୍ନାଧିପତି ସୂର୍ଯ୍ୟ ଲଗ୍ନରେ ପୋଜିସନ୍ ହେଉଛି, ଶନି ସହିତ କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟ ଶନିର କଞ୍ଜକ୍ସନ୍ ହେଉଛି। ଲାଇଫ୍ରେ ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ ଆପଣ ଲସ୍ର ଶିକାର ହେଉଛନ୍ତି। ଆପଣଙ୍କ ରାଶି ମଧ୍ୟ ରହୁଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। 1/1 ମାନସିକ ଅସ୍ଥିରତା ଯୋଗୁଁ, ଶୀଘ୍ରତା ଯୋଗୁଁ ଲାଇଫ୍ରେ ଅଧିକା ଡିସିସନ୍ ନେଇଯାଉଛନ୍ତି, ଯେଉଁଟାକି ଭୁଲ ହୋଇଯାଉଛି ଆପଣଙ୍କ ପାଇଁ। ବର୍ତ୍ତମାନ ସମୟରେ ଯାହା ବି ଗାଡ଼ି ଆଣିବାକୁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ହେଭି ଭେହିକଲ୍ ଆଣିବାକୁ ଚାହୁଁଛନ୍ତି, ଶନି ହେଭି ଭେହିକଲ୍ର କାରକଗ୍ରହ ଆପଣଙ୍କ ଜାତକରେ ନେଗେଟିଭ୍ ଅଛି। ଯେହେତୁ 6th ହାଉସ୍ର ଲର୍ଡ଼, 7th ହାଉସ୍ର ଲର୍ଡ଼ ଲଗ୍ନରେ ପୋଜିସନ୍ ହେଉଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ଆପଣ ଗାଡ଼ି ଆଣନ୍ତୁ ନାହିଁ, ଅଧିକା ଲସ୍ ହୋଇଯିବ ଆପଣଙ୍କୁ। ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଫେସ୍ କରିବେ, ଯେହେତୁ ଆପଣ ଗାଡ଼ି ଆଣୁଛନ୍ତି ବିଜନେସ୍ କରିବାକୁ ଚାହୁଁଛନ୍ତି, ହେଭି ଲସ୍ ହୋଇଯିବ ଆପଣଙ୍କୁ। ବର୍ତ୍ତମାନ ସମୟ ମଧ୍ୟ ନେଗେଟିଭ୍ ଅଛି, ଯାହା ବି ଡିସିସନ୍ ନେବେ ଆପଣଙ୍କ ପାଇଁ ଅଧିକା ଲସ୍ର ଶିକାର ହେବାକୁ ପଡ଼ିବ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ, 23 ଏପ୍ରିଲ୍ 2022 ପରେ ପରେ କିଛି ନା କିଛି ବିଜନେସ୍ ଆପଣ କରିପାରିବେ। ଗ୍ରୋସରି ଆଇଟମ୍କୁ ନେଇକି, ଖାଦ୍ୟ ସମ୍ବନ୍ଧୀୟ ବିଜନେସ୍କୁ ନେଇକି ଆପଣ କରିପାରିବେ, କିନ୍ତୁ ଗାଡ଼ି ବିଜନେସ୍ ଆପଣ କରନ୍ତୁ ନାହିଁ, ଆପଣଙ୍କୁ ଲସ୍ର ଶିକାର ହେବାକୁ ପଡ଼ିବ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆଗକୁ ବହୁତ ଭଲ ସମୟ ଆପଣଙ୍କୁ ଆସିବ, ଫିନାନ୍ସିଆଲ୍ ଗ୍ରୋଥ୍ ମଧ୍ୟ ଆପଣଙ୍କୁ ମିଳିପାରିବ, ଫ୍ୟୁଚର୍ରେ ସକ୍ସେସ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଏବଂ ପ୍ରତ୍ୟେକ ଶନିବାର ଦିନ ଶିବ ଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତରେ, ଏବଂ 27ଟି ଧୂପ ମଧ୍ୟ ଆପଣଙ୍କ ନାମକତ ଚଢ଼ାନ୍ତୁ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27ଟି ଧୂପ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ ହେଉଛି, ବହୁତ ଭଲ ହୋଇପାରିବ, ଫ୍ୟୁଚର୍ରେ ବହୁତ ଭଲ ସକ୍ସେସ୍ ମଧ୍ୟ ପାଇପାରିବେ ଆପଣ। ବ୍ଲାକ୍ କଲର୍, ବ୍ଲୁ କଲର୍ ଏବଂ ୟେଲୋ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ ଏବଂ ରେଡ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆଉ ଜଣେ କଲର୍ ଜୁଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ଆଚ୍ଛା କୁହନ୍ତୁ, କ'ଣ ଜାଣିବେ? କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ। ୧୯ ମାର୍ଚ୍ଚ ୧୯୯୮ ସମୟ କୁହନ୍ତୁ। ସନ୍ଧ୍ୟା 6:54। ଜନ୍ମସ୍ଥାନ କୁହନ୍ତୁ।
କଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ ଆପଣ? ଆଚ୍ଛା କ'ଣ ଚାକିରି ବିଷୟରେ ଜାଣିବାକୁ? ବିଟେକ୍ କମ୍ପ୍ଲିଟ୍ ହେଇଯାଇଛି? ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ସର୍ଭିସ୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି, କେବେ ସର୍ଭିସ୍ ମିଳିବ ଆପଣଙ୍କ ଭିତରେ ଅଧିକା କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ଆପଣଙ୍କ ଲଗ୍ନ ରହୁଛି କନ୍ୟା ଲଗ୍ନ, ପୃଥିବୀ ତତ୍ତ୍ୱ ଲଗ୍ନ, ପରିଶ୍ରମୀ ଲଗ୍ନ, ଅଧିକା ପରିଶ୍ରମ କରିବେ ଆପଣଙ୍କ ଲାଇଫ୍ରେ ଏଚିଭମେଣ୍ଟ ପାଇଁ, କିନ୍ତୁ ବହୁ ସମୟରେ ବିଳମ୍ବର ଶିକାର ମଧ୍ୟ ଆପଣ ହେବେ। ଯାହା ବି ପାଇବାକୁ ଚାହୁଁଛନ୍ତି ଲାଇଫ୍ରେ ଅଧିକା ପରିଶ୍ରମ କଲାପରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ, କିନ୍ତୁ ବର୍ତ୍ତମାନ ସମୟ ଚାଲିଛି କେତୁରେ ବୃହସ୍ପତି, କେତୁ ବୃହସ୍ପତିର କଞ୍ଜକ୍ସନ୍ ହେଉଛି ସିକ୍ସ ହାଉସ୍ରେ, ଅଧିକା ଷ୍ଟ୍ରଗଲ୍ ହେଉଛି ବର୍ତ୍ତମାନ ସମୟରେ, ଆକସ୍ମିକ ଭାବରେ ଅଧିକା ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼ୁଛି, କିଛି ନା କିଛି ହେଲ୍ଥ ଇସ୍ୟୁ ମଧ୍ୟ ଆପଣଙ୍କୁ ଲାଗିକି ରହୁଛି। ଆପଣଙ୍କ ରାଶି ରହୁଛି ବିଛା ରାଶି, ଯେହେତୁ ବିଛା ରାଶିର ଲର୍ଡ ମଙ୍ଗଳ ଆପଣଙ୍କ ଜାତକରେ ସେଭେନ୍ଥ ହାଉସ୍ରେ ଶନି ସହିତ କଞ୍ଜକ୍ସନ୍ କରୁଛି, ଶନି ମଙ୍ଗଳ ବୁଧ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଆପଣ, ଯେହେତୁ ଶନି ମଧ୍ୟ ସର୍ଭିସ୍ର କ୍ୟାରେକ୍ଟର, ଅଧିକା ଷ୍ଟ୍ରଗଲ୍ ହେଉଛି, ଶନି ନେଗେଟିଭ୍ ଅଛି, ସେଥିପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଅଧିକା ପରିଶ୍ରମ କଲାପରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ। 5 June 2022 ପରେ ପରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ, କିନ୍ତୁ ଅଧିକା ପରିଶ୍ରମ ଜାରି ରଖନ୍ତୁ, ପରିଶ୍ରମ ହିସାବରେ ଆପଣ ସର୍ଭିସ୍ ପାଇପାରିବେ, ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ଏବଂ ହେଲ୍ଥ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ସର୍ଭିସ୍ ପାଇଁ ବହୁତ ପଜିଟିଭ୍ ହେବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ। ବିବାହ ପାଇଁ ବିଶେଷ କରି ବିବାହ କାରାଗ୍ରହ ଶୁକ୍ର, ସ୍ତ୍ରୀ କାରାଗ୍ରହ ଶୁକ୍ର, ସ୍ପାଉସ୍ର କାରାଗ୍ରହ ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି? ଯଦି ଶୁକ୍ର ମୀନ ରାଶିରେ ଉଚ୍ଚ ଅଛି, ବୃଷ ତୁଳା ରାଶିରେ ସୌକରୀ ଅବସର ଅଛି, ତାହେଲେ ବିବାହ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ, ବହୁତ ଭଲ ଲକ୍ଜରୀ ରହିବ ଆପଣଙ୍କ ଲାଇଫ୍ରେ, ବହୁତ ଭଲ ଭୋଗ ବିଳାସ ଆପଣଙ୍କୁ ରହିବ। କିନ୍ତୁ ଯଦି ଶୁକ୍ର କାରାଗ୍ରହ ଶୁକ୍ର ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ତାହେଲେ ବୈବାହିକ ଦାମ୍ପତ୍ୟ ସୁଖରେ ଆପଣ ଷ୍ଟ୍ରଗଲ୍ କରିବେ, କିଛି ନା କିଛି ସମସ୍ୟା ଆପଣ ଦେଇ ଆପଣ ଗତି କରିବେ, ସମସ୍ୟା ଫେସ୍ କରିବେ, ମନମୋଟା ମଧ୍ୟ ଲାଗିକି ରହିବ ଯଦି ଶୁକ୍ର ଆପଣଙ୍କ ଜାତକରେ ନେଗେଟିଭ୍ ଅଛି। ବିଶେଷ କରି ପୁଅମାନଙ୍କ ଜାତକରେ ଶୁକ୍ର ଯଦି ନେଗେଟିଭ୍ ଅଛି, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ, ଆପଣଙ୍କୁ ଠିକ୍ ଭାବରେ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିନଥାନ୍ତି, ଆପଣ ରଙ୍ଗ୍ ଲାଇଫ୍ ପାର୍ଟନର୍ ଚଏସ୍ କରିଥାନ୍ତି, ଯେଉଁଟାକି ନେଗେଟିଭ୍ ହେଇଯାଇଥାଏ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ। ଆଉ ଜଣେ କଲର୍ ଜୋଡ଼ୁଛନ୍ତି, ତା ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଆଲୋଚନାକୁ ଆସିବା, ଯେମିତିକି ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖ ପାଇଁ, ବିଶେଷ କରି ସ୍ୱାମୀ କାରାଗ୍ରହ ବୃହସ୍ପତି କେତେ ଷ୍ଟ୍ରଙ୍ଗ୍ ଅଛି ଦେଖନ୍ତୁ। ଯଦି ବୃହସ୍ପତି ସ୍ୱାମୀ କାରାଗ୍ରହ, ସାତ୍ୱିକ କାରାଗ୍ରହ ବୃହସ୍ପତି ଏବଂ ପଜିଟିଭିଟି ପ୍ଲାନେଟ୍ ବୃହସ୍ପତି, ଚରିତ୍ରର କାରାଗ୍ରହ ବୃହସ୍ପତି ଆପଣଙ୍କ ଜାତକରେ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ବଡ଼ ଇଣ୍ଡିଭିଜୁଆଲ୍ ଆପଣ। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଷ୍ଟ୍ରଙ୍ଗ୍ ଅଛି, ଯାହାକୁ ମ୍ୟାରେଜ୍ କରୁଛନ୍ତି ଦେଖନ୍ତୁ, ତାଙ୍କ ଜାତକରେ ଯଦି ବୃହସ୍ପତି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ମ୍ୟାରେଜ୍ ପାଇଁ ଆପଣ ପ୍ରୋସେସ୍ କରନ୍ତୁ। କାହିଁକିନା ବୃହସ୍ପତି ହେଲ୍ଥର କାରାଗ୍ରହ, ୱେଲ୍ଥର କାରାଗ୍ରହ ଏବଂ ଆପଣଙ୍କର କ୍ୟାରେକ୍ଟର କାରାଗ୍ରହ, ଚରିତ୍ର କାରାଗ୍ରହ ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କର ୱେଲ୍ଥ ଷ୍ଟ୍ରଙ୍ଗ୍ ରହିବ, ଫିନାନ୍ସ ଷ୍ଟ୍ରଙ୍ଗ୍ ରହିବ ଏବଂ ହେଲ୍ଥ ମଧ୍ୟ ଷ୍ଟ୍ରଙ୍ଗ୍ ରହିବ। ପାରିବାରିକ ସ୍ଥିତି, ପାରିବାରିକ ସମ୍ପର୍କ ସମ୍ବନ୍ଧ ମଧ୍ୟ ବହୁତ ପଜିଟିଭ୍ ରହିବ ଆପଣଙ୍କର ଏବଂ ଲାଇଫ୍ ପାର୍ଟନର ଯଦି ବହୁତ ଭଲ ରହୁଛି, ଯାହା ସହିତ ଆପଣ ମ୍ୟାଚିଂ କରିଛନ୍ତି, ତାଙ୍କ ଜାତକରେ ଦେଖନ୍ତୁ ବୃହସ୍ପତି ଯଦି କର୍କଟ ରାଶିରେ ଉଚ୍ଚ ଅଛି, ଧନୁ କିମ୍ବା ମୀନ ରାଶିରେ ସୌକରୀ ଅବସ୍ଥାରେ ରହୁଛି, ତାହେଲେ ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରନ୍ତୁ। ବହୁତ ଭଲ ଚରିତ୍ର ରହିବ ଆପଣଙ୍କର, ତାଙ୍କର ମଧ୍ୟ ବହୁତ ଭଲ ଚରିତ୍ର ରହିବ, ବହୁତ ଭଲ ଫିନାନ୍ସିଆଲ୍ କଣ୍ଡିସନ୍ ଆପଣଙ୍କର ରହିବ, ତାଙ୍କର ମଧ୍ୟ ବହୁତ ଭଲ ଫିନାନ୍ସିଆଲ୍ କଣ୍ଡିସନ୍ ରହିବ। ମ୍ୟାରେଜ୍ ପରେ ତାଙ୍କ ଡେଷ୍ଟିନୀ ସପୋର୍ଟ ଆପଣଙ୍କୁ ମିଳିପାରିବ, ବହୁତ ଭଲ ଫ୍ୟୁଚର୍ ଆପଣଙ୍କର କଟିପାରିବ। ବୃହସ୍ପତି ସାତ୍ୱିକ ଗ୍ରହ ଯଦି ଆପଣଙ୍କ ଉଭୟଙ୍କ ଜାତକରେ ପଜିଟିଭ୍ ଅଛି, ତାହେଲେ ବିବାହରେ ବହୁତ ଭଲ ସୁଖ ମିଳିପାରିବ, ବହୁତ ଭଲ ସାତ୍ୱିକତା ରହିବ, ବହୁତ ଭଲ ଟ୍ରଷ୍ଟ ମଧ୍ୟ ଆପଣଙ୍କ ଉଭୟଙ୍କ ମଧ୍ୟରେ ରହିବ। ସେଥିପାଇଁ ଦେଖନ୍ତୁ ବିଶେଷ କରି ବୃହସ୍ପତି କେତେ ଷ୍ଟ୍ରଙ୍ଗ୍ ଅଛି, କେତେ ଶୁଭ ପ୍ରଭାବ ଅଛି। ଯଦି ଅଧିକା ଶୁଭ ପ୍ରଭାବରେ ବୃହସ୍ପତି ଶୁଭ ଗ୍ରହ ରହୁଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ଯଦି ବୃହସ୍ପତି ବକ୍ରୀ ଅଛି ଆପଣଙ୍କ ଜାତକରେ, ତାହେଲେ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହୋଇଯିବ, ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ। ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ଯୋଗ ଉପରେ, ଯେଉଁଟାକି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ କେତେ ପଜିଟିଭ୍ ରହିବ, କେତେ ନେଗେଟିଭ୍ ରହିବ, ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।